ଆସୁଛି ବର୍ତ୍ତମାନର ଏକ ବଡ଼ ଖବର, ନିର୍ଭୟ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଜାଣନ୍ତୁ ଏହାର କ'ଣ ରହିଛି ବିଶେଷତ୍ଵ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ITCM କ୍ରୁଜ୍ ମିସାଇଲ୍ ପରୀକ୍ଷଣ ସଫଳ ଭାବରେ ହୋଇଛି। ITCM କ୍ରୁଜ୍ ମିସାଇଲ୍ ହେଉଛି ନିର୍ଭୟ କ୍ଷେପଣାସ୍ତ୍ରର ବିକଶିତ ସଂସ୍କରଣ। ଏଥିରେ ଶକ୍ତିଶାଳୀ ଟର୍ବୋ ଇଞ୍ଜିନ୍ ବ୍ୟବହାର କରାଯାଇଥିବା ବେଳେ ଏହାର ଓଜନ ଅପେକ୍ଷାକୃତ କମ୍ ରହିଛି, ଯାହାଫଳରେ କ୍ଷେପଣାସ୍ତ୍ରର ଲକ୍ଷ୍ୟ ଭେଦ ଦୂରତା ବୃଦ୍ଧି ପାଇଛି। ଭାରତ ଡାଇନାମିକ୍ ଲିମିଟେଡ୍ ଦ୍ୱାରା ନିର୍ମିତ ITCM କ୍ଷେପଣାସ୍ତ୍ରର ଓଜନ 1400 କିଲୋଗ୍ରାମ ଥିବାବେଳେ ଲମ୍ବ ଏହାର 6 ମିଟର ରହିଛି। ଏହା ଜଳ, ସ୍ଥଳ ଓ ଆକାଶରେ ଶତ୍ରୁ ପକ୍ଷକୁ ଆକ୍ରମଣ କରିପାରିବ। ଏମିତିକି ସମୁଦ୍ରର ଜଳସ୍ତରର 50 ମିଟର ଉପରେ ଉଡ଼ାଣ କରି ଏହି କ୍ରୁଜ୍ କ୍ଷେପଣାସ୍ତ୍ର ଯୁଦ୍ଧପୋତ ବୁଡ଼ାଜାହାଜକୁ ଧ୍ୱଂସ କରିଦେବାର କ୍ଷମତା ରଖିଛି। ଏଥିରେ 300 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ITCM କ୍ରୁଜ୍ କ୍ଷେପଣାସ୍ତ୍ରର ଅନ୍ୟ ଏକ ବିଶେଷତ୍ୱ ହେଲା ଏହା ଏୟାରକ୍ରାଫ୍ଟ ଭଳି ଉଡ଼ାଣ କରି ଶତ୍ରୁପକ୍ଷର ଫଟୋ ଓ ଭିଡ଼ିଓ କଣ୍ଟ୍ରୋଲ ରୁମ୍କୁ ପଠାଇପାରିବ। ଆଗକୁ ଏହି କ୍ଷେପଣାସ୍ତ୍ରର ଅଧିକ ବ୍ୟବହାରିକ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଏହି ପରୀକ୍ଷଣ ବେଳେ DRDOର ବରିଷ୍ଠ ପ୍ରତିରକ୍ଷା ବୈଜ୍ଞାନିକ, ଭାରତୀୟ ସେନାର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ୟୁନିଟ୍ ଓ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଭାରତର ପ୍ରତିରକ୍ଷା ପାଇଁ ଏହା ଏକ ବଡ଼ ଖବର, ITCM କ୍ରୁଜ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର୍ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର।